ଭୁବନେଶ୍ୱର ପଟିଆସ୍ଥିତ ରାଜା ମଧୁସୂଦନ ଦେବ ଡିଗ୍ରୀ କଲେଜରେ ଶୁଭାରମ୍ଭ ହୋଇଛି ପ୍ରୋଜେକ୍ଟ ବିଦ୍ୟା। ଅବହେଳିତ, ଡ୍ରପ୍ ଆଉଟ୍, ମୌଳିକ ଶିକ୍ଷାରୁ ବଞ୍ଚିତ ହେଉଥିବା ଛୋଟ ଛୋଟ ଶିଶୁମାନଙ୍କୁ ପୁନଶ୍ଚ ପାଠ ପଢ଼ାଇବା ଦିଗରେ ଏକ ପ୍ରୟାସ ଆରମ୍ଭ କରିଛି ସମ୍ବେଦନା ଓ ସ୍ନେହ ଫାଉଣ୍ଡେସନ। ଅନେକ ପିଲା ବସ୍ତିରେ ପାଠ ପଢ଼ିବାରୁ ବଞ୍ଚିତ ରହୁଛନ୍ତି, ସେମାନଙ୍କୁ ପ୍ରେରିତ କରିବାକୁ ସଂଗଠନ ପ୍ରୟାସ କରିବ ବୋଲି କହିଛନ୍ତି ସଦସ୍ୟ କଲ୍ୟାଣ ବାବୁ। ପ୍ରତିଦିନ ପିଲାମାନଙ୍କୁ ସଂଗଠନ ତରଫରୁ ନାଚ, ଗୀତ, କ୍ରୀଡ଼ା କ୍ଷେତ୍ରରେ ପ୍ରୋତ୍ସାହନ କରିବା ସହିତ ପିଲାମାନଙ୍କୁ ସନ୍ଧ୍ୟା 5ଟାରୁ ପ୍ରତିଦିନ 2 ଘଣ୍ଟା ପାଠ ପଢ଼ାଯିବ। ପିଲାମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସଂଗଠନ ତରଫରୁ ପେନ୍, ପେପର, ପେନ୍ସିଲ୍ ମଧ୍ୟ ବଣ୍ଟାଯାଇଛି। ଆଜି ଅଭିଭାବକମାନଙ୍କୁ ଡାକି ଶିକ୍ଷା ସମ୍ପର୍କରେ ସଚେତନ କରାଯାଇଛି। ଆମେ ଚାହୁଁଛୁ ଯେ ଭାବି ଭବିଷ୍ୟତ ବର୍ଗ ତାଙ୍କର ମୌଳିକ ଅଧିକାର ଆଉ ବହୁ ପ୍ରକାର ରୂପେ ଶିକ୍ଷାକୁ କିପରି ନିଜ ଭବିଷ୍ୟତ ଗଢ଼ିପାରିବେ ତା ଲାଗି ଏକ ବହୁମାତ୍ରା ରୂପରେ ତାକୁ ଜାଣିବାର ଆଶା ରଖୁଛୁ। ଆମ ଅନୁଷ୍ଠାନ ଦ୍ୱାରା ଏହି ପିଲାମାନଙ୍କୁ ସମାଜର ସାଂସ୍କୃତିକ ଆଉ ତାପରେ ଗୀତ, କ୍ରୀଡ଼ା ଏପରି ବହୁ ବର୍ଗୀୟ ଲୋକମାନଙ୍କ ସାଙ୍ଗରେ ତାଙ୍କର ନିତ୍ୟ ସମ୍ବୋଧନ ହେବ ଆଉ ତାଙ୍କୁ ବହୁ ପ୍ରକାର କ୍ଷେତ୍ରରେ ତାଙ୍କର ପରିଚୟ କରିବା ଦ୍ୱାରା ପିଲା ଭିତରେ ଥିବା ନିଜର ଯେଉଁ ବିକାଶକ କେନ୍ଦ୍ର ରହିବ ସେଗୁଡ଼ାକୁ ସେମାନେ ନିଜେ ଜାଣିପାରିବେ। ଆଜିର କାର୍ଯ୍ୟକ୍ରମରେ ଫାଉଣ୍ଡେସନର ସମସ୍ତ ସଦସ୍ୟ ଉପସ୍ଥିତ ରହିବା ସହ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା ବିଭାଗର ପୂର୍ବତନ ଡେପୁଟି ଡାଇରେକ୍ଟର ଡକ୍ଟର ସୂର୍ଯ୍ୟ ପରିଜା, ଯାତ୍ରା କଳାକାର ଦୈତାରୀ ପଣ୍ଡା ଉପସ୍ଥିତ ଥିଲେ। ଶ୍ରୀ ପରିଜା କହିଛନ୍ତି ଯେ ଛୋଟ ପିଲାମାନେ କେବଳ ପାଠରେ ନୁହେଁ, ସାଠରେ ମଧ୍ୟ ଆଗେଇବାର ଆବଶ୍ୟକତା ରହିଛି। ବୈଷୟିକ ଶିକ୍ଷା ସହିତ ଖେଳକୁଦ ଓ ନାଚ ଗୀତରେ ନିଜକୁ ସାମିଲ କରିବା ନିହାତି ଜରୁରୀ। ଶିକ୍ଷା କ୍ଷେତ୍ରରେ କଲେଜ ଅଧ୍ୟକ୍ଷମାନେ ମଧ୍ୟ ନିଜ କଲେଜର ପାଖଆଖ ଅଞ୍ଚଳରେ ଥିବା ଛୋଟ ପିଲାଙ୍କୁ ପାଠ ପଢ଼ାଇବା ଦିଗରେ ସବୁ ସାହାଯ୍ୟ କରିବା ବେଶ୍ ଜରୁରୀ, ଯାହାଫଳରେ ଅନେକ ଗରିବ ମେଧାବୀ ପିଲା ମଧ୍ୟ ଉନ୍ନତି କରିପାରିବେ। ସମସ୍ତେ ବହୁତ କିଛି କରନ୍ତି, ହଁ ଏଠି କୋଚିଂ କରୁଛୁ, ସେଠି କୋଚିଂ କରୁଛୁ, କିନ୍ତୁ କୋଚିଂ ସାଙ୍ଗରେ ପାଠ ନେବାକୁ କେହି ନଥିଲେ। ଯାଉ ଏମାନେ ବିଦ୍ୟା ପ୍ରୋଜେକ୍ଟ କରିବାର ଯେ ଯେଉଁ ସ୍ନେହା ଫାଉଣ୍ଡେସନ ଆଉ ସମ୍ବେଦନା ଦୁଇଜଣ ମିଶିକି ଜଏଣ୍ଟଲି ଯେଉଁ କରୁଛନ୍ତି ବହୁତ ଭଲ ଜିନିଷ। ଆଉ ତା ଛଡ଼ା ଏଇ ଯେଉଁ ଅର୍ଗାନାଇଜେସନ ଏମାନେ ଆଗ ଆରମ୍ଭ କରିଛନ୍ତି ସେଠି ଗୋଟେ ପଜିଟିଭ ଏନର୍ଜି ଅଛି ଯେଉଁଟାକି ଆକୁ ନେଇଯିବ ଆଗକୁ। ସମ୍ବେଦନା ତ ସମ୍ବେଦନା ମାନେ ନିଜ ସହିତ ପର ସହିତ ଦୁଃଖ ବାଣ୍ଟିବା, ପରସ୍ପର ଭିତରେ ଦୁଃଖ ସୁଖ ବାଣ୍ଟିବା, ପରସ୍ପରକୁ ସମସ୍ତଙ୍କୁ ସମଭାବପୂର୍ଣ୍ଣ ଭାବରେ ଦେଖିବା ଗୋଟେ ମହାନ କଥା। ତା ଭିତରେ ଯେଉଁ ଶିକ୍ଷା ବ୍ୟବସ୍ଥା ଏଠୁ ମହାନ କାର୍ଯ୍ୟକ୍ରମ, ଯେଉଁମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ଯେଉଁ ପିଲାମାନେ ପଢ଼ିବାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ଶିକ୍ଷା ପ୍ରଦାନ କରିବାର ଯେଉଁ ବ୍ୟବସ୍ଥା ଆଜି ଯେଉଁ ପ୍ରଥମ କରି ତା'ର ମୂଳଦୁଆ ସ୍ଥାପନ, ଏଠୁ ମହାନ ପବିତ୍ର କଥା। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ସଂଗଠନ ଓ କଲେଜର ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସାହୁଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।